ଆଲୋ ବୋହୂ। ଆଜ୍ଞା ମା। ଜାଣିଛୁ, କାଲି ସାବିତ୍ରୀ ବ୍ରତ। ହଁ ମା, ମୁଁ ଜାଣିଛି କାଲି ସାବିତ୍ରୀ ବ୍ରତ। ହେଲେ ଏଥର ତୋ ବାପ ଘରୁ ସାବିତ୍ରୀ ଭାର ଆସିଛି କି ନାହିଁ? ନାଇଁ ମା, ମୋ ଭାଇ ଏଥର ସାବିତ୍ରୀ ଭାର ଆଣିପାରିବନି। କାହିଁକି? କାହିଁକି ନା ମୋ ବାପ ଘରେ ବହୁତ ଅସୁବିଧା, ସେଥିଲାଗି ମୋ ଭାଇ ଏଥର ସାବିତ୍ରୀ ଭାର ଆଣିପାରିବନି। ଠିକ ଅଛି ମା, ତୁ ଜମାରୁ ବ୍ୟସ୍ତ ହନି, ମୁଁ ଏଥର ତୋ ପାଇଁ ସାବିତ୍ରୀ ସଜ ସବୁ କିଣିଦେବି। ହେଲେ ମା, ବାପଘର ସାବିତ୍ରୀ ପେଡ଼ିରେ ହିଁ ସାବିତ୍ରୀ ପୂଜା କରାଯାଏ। ହେଲେ ସେଥିରେ କଣ ଅଛି? ବାପଘର କଣ, ଶାଶୁଘର କଣ? ଶାସ୍ତ୍ରରେ ଲେଖା ଅଛି ନା, ଦୁହିତା ଦୁଇ କୂଳ କି ହିତା। ସେଥିଲାଗି ଏଥର ମୁଁ ତୋ ପାଇଁ ସାବିତ୍ରୀ ସଜ ସବୁ କିଣି ଆଣିବି। ତୁ ଟିକିଏ ରହ, ମୁଁ ତୋ ପାଇଁ ନେଇକି ଆସୁଛି। ବୋହୂ, ଦେଖ, ମୁଁ ତୋ ପାଇଁ ସାବିତ୍ରୀ ସଜ ଆଣିଛି। ଦେଖିଲୁ, ସବୁ ଠିକ ଅଛି ନା? ସତରେ ମା, ଆପଣ କେତେ ମହାନ, ଆଜି ମୁଁ ଜାଣିଲି। ଆଜିକାଲି ଦୁନିଆରେ ଶାଶୁମାନେ ଯାହା କରିପାରୁନାହାନ୍ତି, ଆପଣ ଆଜି ସେଇଆ ମୋ ପାଇଁ କରିକି ହିଁ ଦେଖେଇଦେଲେ। ସତରେ ମା, ଆପଣଙ୍କ ଭଳିଆ ଶାଶୁ ପାଇଁ ମୁଁ ବହୁତ ଗର୍ବିତ। ସତରେ ଆପଣ ବହୁତ ଭଲ। ହଉ ଠିକ ଅଛି, ତୁ ଏମିତି ସବୁବେଳେ ହସ ଖୁସିରେ ରହ।